ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଉ 2017ରୁ ଆମେ ନୂଆଖାଇ ଯୋଗ ଗାଡ଼ିନାରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଆମେ ସେବା କରିଯାଉଛୁ। ନୂଆଖାଇ ପୂର୍ବରୁ ତାଙ୍କୁ ଆମେ କିଛି ଓଡ଼ିଆ ଆକାରରେ ଦେଶୁ, ନୂଆ ବସ୍ତ୍ର ଟିକେ ଦେଇକରି ତାଙ୍କର ମନକେ ଖୁସି କରସୁଁ, ଯିଏ ଲୋକମାନେ ଅସହାୟ ପୁରା ଅଛନ୍। ଆଉ ଏଇଟା ଏ ବର୍ଷ ଆମର 6 ବରଷ ପୁରିଯିବା, ଯେନ୍ଟାକି 28 ତାରିଖ 5 ଦିନ ଆମେ ନୂଆଖାଇ ଯୋଜାଟା ରଖିଛୁ। ଆଉ ଏଇ ଯୋଜାଟରେ ସମସ୍ତେ ସାମିଲ ହୋଇକରି ଆମର ଯେନ୍ ଅସହାୟମାନେ ଅଛନ୍ ତାକୁ ସେବା କରିକିରି କରିବେ ବା ଆମକୁ ସହଯୋଗ ବି କରିବେ ବୋଲି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ରହୁ। ଆଉ ଆମର ଏଇ ଯେନ୍ ଯୋଜାଟ କାର୍ଯ୍ୟକ୍ରମକେ ସଫଳ କରିବା ଲାଗି ସମସ୍ତଙ୍କୁ ଅନୁରୋଧ। ଏଇ କାର୍ଯ୍ୟକ୍ରମଟା ଆମେ ସୌଖୀନ କଳାକାର ସଂଘରେ ରଖାହେଇଛେ, ଦିନ 10ଟାରୁ 2 ବଜେ ତକ ହେବା। ଖାଇବାର ବି ବ୍ୟବସ୍ଥା କରାଯାଇଛି, ତାକୁ ଆମେ ସେଦିନ ଖାଇବାର ଭୋଜନ ବି ଦେଖୁ। ଏନ୍ତା ବରଗଡ଼ର ସଠିକ୍ ଖବର ମାନେ ଜାଣିବା ଲାଗି ସବସ୍କ୍ରାଇବ୍ କରୁନ୍ ଆମର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।